ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ପାଇଛି ମୋ ରାଜଲକ୍ଷ୍ମୀ ସୀତା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରି ମୋର ପରିଚୟ ଜାଣିବାକୁ ଚାହୁଁଛୁ, ତେବେ ଶୁଣୁ ରେ ମା। ଜାଣିଛି ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଆଉ ଦୁଃଖ କରୁନା ରେ ମା, ଆଉ ଚିନ୍ତା କରନା, ନିର୍ଭୟରେ ମୋ ଆଶ୍ରମେ ରୁହାବାଇ ଦେ। ଶୋକ ପରିହାର କର ବହୁ ଅଛି ପିତା ମୋହେ।
ସୀତା ମାଙ୍କୁ ସାଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତା ରାମ।